टिटलागढ़ में चल रहे 24 कुंडीय गायत्री महायज्ञ शांति पूर्वक संपूर्ण। आज टिटलागढ़ में टिटलागढ़ गायत्री परिवार की ओर से आयोजित 24 कुंडीय गायत्री महायज्ञ को शांति पूर्वक पूर्ण आहुति के साथ संपूर्ण किया गया। इस अवसर में यहां कुछ खास देखा गया। यहां रोजाना अनेक श्रद्धालु एक साथ जमा हुए थे। पूर्ण आहुति यज्ञ के साथ यह यज्ञ आज पूरे रीति रिवाजों के साथ सम्पन्न हुआ। अनेक भक्त वेदम माता गायत्री जी की दीक्षा भी लिए। कल रात को यहाँ दीप यज्ञ भी किया गया था, जिसमें हजार से ज्यादा दीपों को भक्तों ने जलाया। छोटे छोटे बच्चों को माता गायत्री के मंत्र गाते हुए देखा गया। टिटलागढ़ गायत्री परिवार के सदस्य भिखारी चरण दर्जी ने बताया कि यह माता गायत्री जी की पूजा कब से और कैसे आरंभ हुआ। आइए जानते हैं हमारे संवाददाता गौरव दर्जी से इस विषय में कुछ अन्य जानकारी। टिटलागढ़ गायत्री शक्तिपीठ रे मासे हला कार्यक्रम चालूची। संस्कार आउ दीक्षा सबु प्रकार संस्कार चालूची। आउ गायत्री परिवार गोटे श्रृंखलित परिवार। आउ एठी बहुत दूर रु आसिकरी एही कार्यक्रम को सुचारू रूपे तुलेइचंते। जा हो से जा भी हो आम टिटलागढ़ माटीर ए गोटे पवित्र स्थान होइछे। आउ मु बहुत आशा करी कहूँ बहुत दूर दूरांतर आसे गायत्री शक्तिपीठ दीक्षा नहीं ए श्रृंखलित परिवार को उत्साहित करंतु एवं निज जीवन को सफल करंतु एते कहूँ। सुरेन्द्रनाथ शतपथी SDPO टिटलागढ़। आउ आज जो 24 कुंडीय गायत्री महायज्ञ चली एथिरे समस्ते भक्तिभाव पूर्ण समस्त स्त्री पुरुष एवं बालक बालिक समस्त आसिक एथिरे भाग नहींचंती। जो महल ए जो शांत परिवेश समस्त को मनमुग्धकर करिछि। आउ आज जेहेतु समस्ते दुखित होती जेहेतु आज उद्यापन हम आज किंतु तीन दिन धरी जो प्रकार भक्तिभाव वातावरण भितर आसुले आज से संपूर्ण हम तेणुक समस्त मन में आशा उन्मादना एगुरा सब भरपूर हो रही। आशा कर समस्ते यही भक्तिभाव को भविष्य पर बजाय रखे। गायत्री का 24 कुंडी यज्ञ का आज पूर्णाहुति का दिन है। आज बहुत संख्या में नर नारी यहाँ पर उपस्थित होकर गायत्री मंत्र से यज्ञ में आहुति देने के लिए पहुँचे हुए हैं। हमारे बीच हमारे यहाँ के सब कलेक्टर श्री सुधाकर जी नायक एवं DSP श्री सतपति जी अपने धर्म पत्नी के साथ यहाँ पहुँचे हुए हैं और यहाँ अभी बहुत ही सुंदर माहौल। बोलो गायत्री माता की जय। कल यहाँ दीप यज्ञ बहुत जोर शोर से हुआ और हम लोग यहाँ आते हैं, पूजा होता है, बहुत अच्छा लगता है और आज भी मैं आई हूँ। मैं चाहती हूँ सब गायत्री परिवार से जुड़े। आम दीर्घ दुई वर्ष होगा ये गायत्री परिवार सहित जड़ित। आम टिटलागढ़ में 27 तारीख रु गायत्री 24 कुंड यज्ञ अनुषित हो 24 कुंड यज्ञ प्रतिमा नामदेव जय माँ गायत्री। आज आमर यही शांति को हरिद्वार भाई मैंने आटलागढ़ टिटलागढ़ में आमर बहुत बड़ धूमधाम 24 कुंड यज्ञ पालित हो जाए। 27 तारीख दिन आम कलश जात्रा बहुत बड़ धूमधाम समारोह स्टार्ट होता। ए बहुत संख्यक बहुत जन लोक अंशग्रहण कर
ଯେମିତିକି 28 ତାରିଖ ଦିନ ଆମର ଯଜ୍ଞ ହୋଇଥିଲା, 29 ତାରିଖ ଦିନ ଆମର ସବୁ ସଂସ୍କାର ଯେମିତି ହେଲା ପୁଂସମନ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର, ଏମିତି ଦୀକ୍ଷା ସଂସ୍କାର ସବୁ ଗୁଡ଼ାକ ବହୁତ ଧୁମଧାମରେ ହୋଇଥିଲା। ଆଜି ଟିଟିଲାଗଡ଼ରେ ଆମର ଚବିଶ ବିଶ୍ୱ ଶାନ୍ତି ପାଇଁ ତଥା ଆମ ଅଞ୍ଚଳ ଉନ୍ନତି ପାଇଁ ଗାୟତ୍ରୀ ପରିବାର ବିଷୟ ଜାଗରଣ ସୃଷ୍ଟି କରିବା ପାଇଁ ଉଦ୍ଦେଶ୍ୟ ଦୀର୍ଘ ତିନି ଦିନ ଧରି ଚାଲିଛି। ଟିଟିଲାଗଡ଼ର ନିରାଧାର ସାହୁ ଜଣେ କଣ୍ଠଶିଳ୍ପୀ ଆଉ ଗାୟତ୍ରୀ ପରିବାରର ଜଣେ ସଦସ୍ୟ, ଆଉ ଏଇଟା ଦୀର୍ଘ 28-29 ତାରିଖରୁ ଆମେ ବସିଥିଲୁ ଏଇନା, ଆହୁତି ଦିଆହେଉଥିଲା, ବହୁତ ହଜାର ହଜାର ସଂଖ୍ୟାରେ ଲୋକ ଯୋଗଦାନ କରିଥିଲେ ଏଇନା, ଆଉ 24 ଖଣ୍ଡ ମହାଯଜ୍ଞ ଏଇନା ଅନୁଷ୍ଠିତ ହୋଇଯାଇଛି, ଆଉ ଆଜି ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଛୁ। ଆଜି ଶେଷ ଦିନ, ଆଜି ହେଉଛି ପୂର୍ଣ୍ଣାହୁତିର ଦିନ, ଆଉ ପୂର୍ଣ୍ଣାହୁତି ଦିନରେ ଅନେକ ଭକ୍ତ ଆସିଛନ୍, ଭକ୍ତମାନଙ୍କର ସମାଗମ ଚାଲିଛି, ଆଉ ଡେଲି ଏଇନା ପ୍ରସାଦର ବନ୍ଦୋବସ୍ତ ବି କରାହୋଇଥିଲା, ଆଉ ଆଜି ଅନ୍ତିମ ଦିନରେ ଆହୁତି ସରିଲା ପରେ, ପୂର୍ଣ୍ଣାହୁତି ସରିଲା ପରେ ଯିଏ ଯାହାର ଘରକେ ପ୍ରସ୍ଥାନ କରିବେ, ଆଉ ପରେ ପରେ ଆସନ୍ତା ନିକଟରେ ଯେତେବେଳେ ଆମର ଗାୟତ୍ରୀମାନଙ୍କର କାର୍ଯ୍ୟକ୍ରମ ହେବା ସେ ଟାଇମ୍ରେ ମଧ୍ୟ ସମସ୍ତେ ଯୋଗଦାନ କରିବେ, ଆଉ ବିପୁଳ ସଂଖ୍ୟାରେ ଭକ୍ତ ଆସୁଛନ୍ତି। କି ଯେ ପରମ ପୂଜ ଗୁରୁଦେବ କି ପରମ ବନ୍ଦନୀୟ ମାତାଜୀ କି ଯେ ହମ୍ ୟା ଟିଟିଲାଗଡ଼ ମେ 27 ତାରିଖ ସେ ଲେକେ ଗାୟତ୍ରୀ ଯଜ୍ଞ ମହାୟଜ୍ଞ ହୋ ରହା ହେ ଓ 3-4 ଦିନ ସେ ହମ ଲୋଗ ୟା ଆ ରହେ ହେ। ପହଲେ ଦିନ ଭବ୍ୟ କଲଶ ଯାତ୍ରା ହୁଆ ଓର 3 ଦିନ ଗାୟତ୍ରୀ ଯଜ୍ଞ ହୁଆ ଓର କଲ ବହୁତ ଜୋର ସୋର ସେ ଦୀପ ଯଜ୍ଞ ହୁଆ। ସବ ଗାୟତ୍ରୀ ପରିବାର ବାଲେ ୟା ପେ ଗାୟତ୍ରୀ ଯଜ୍ଞ ହୋ ରହା ହେ, ସବ ଅପନା ବହୁତ ଅଚ୍ଛା କାମ କର ରହେ ହେ। ଓର ମେ ବଚପନ ସେ ଅସ୍ୟ ବିନ୍ଦୁର ପରେଣ୍ୟମ ଭର୍ଗୋ ଦେବସ୍ୟ ଧିମହି ଧିଓ ୟୋ ନଃ ପ୍ରଚୋଦୟା। ଆମେ ଏହି ଗାୟତ୍ରୀ ମନ୍ତ୍ର ଦ୍ୱାରା ମନ ପ୍ରାଣ ମନ ସମସ୍ତ ପବିତ୍ର ହୁଅ। ଶ୍ରୀରାମ ଶର୍ମାଚାର୍ଯ୍ୟ ଯୁଗ ପରିବର୍ତ୍ତନ ପାଇଁ ଏହି ମନ୍ତ୍ରକୁ ସମସ୍ତ ଘରେ ଘରେ ପହଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି। ମୁଁ ଚିନ୍ମୟୀ ପୁରୋହିତ, ଟିଟିଲାଗଡ଼ ନିବାସୀ, ଡିଏଭି ଅଟୋନମସ୍ କଲେଜ, +3 ଫାଇନାଲ ଇୟର। ଆମେ ଏଇଟା ଗୋଟେ ଟିଟିଲାଗଡ଼ରେ ଗାୟତ୍ରୀ 24 ଖୁଣ୍ଟିଆ ଗାୟତ୍ରୀ ମହାଯଜ୍ଞ ଆୟୋଜନ ହୋଇଛି, ତ ସେଥିପାଇଁ ଆମେ ଗତ ଗଲା 1 ମାସ ଧରି ଆମେ ଜପ କରିଛୁ, ତ ଆଜି ତାର ପୂର୍ଣ୍ଣାହୁତି। 27-28-29 ତାରିଖ ଯଜ୍ଞ, ଆଉ ଆଜି ପୂର୍ଣ୍ଣାହୁତି ଥିଲା। 27 ତାରିଖ କଳସ ଯାତ୍ରା ଥିଲା, ବହୁତ ଭବ୍ୟ କଳସ ଯାତ୍ରା ହେଲା, ବହୁତ ଭଲ ଲାଗିଲା। ମୋ ନାଁ ପଦ୍ମିନୀ ବେହେରା, ଆଜି 4 ଦିନ ହେଲା ଯଜ୍ଞ ଚାଲିଛି, ଆଉ ଯଜ୍ଞରେ ବହୁତ ଅନୁଭୂତି ଅଛେ। ଆଉ ଯଜ୍ଞର ଅର୍ଥ ହେଲା ବିଚାରକେନ୍ଦ୍ରରେ ପରିବର୍ତ୍ତନ ହେବା ସମସ୍ତଙ୍କର ଭିତରେ, ସେଥିର୍ଲାଗି ଆଜି ବିଶ୍ୱ ଶାନ୍ତି ଯଜ୍ଞ କରାଯାଉଛେ। ଆଜି ଯଜ୍ଞରେ 16 ପ୍ରକାର ସଂସ୍କାର ଚାଲିଛେ ନିଃଶୁଳ୍କ ଭାବରେ। ସଂସ୍କାର ହେଲା ମୁଣ୍ଡନ ସଂସ୍କାର, ପୁଂସମନ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର, ଦୀକ୍ଷା ସଂସ୍କାର। ଆଜି ବହୁତ ଦିନ ଧରି ଲୋକମାନେ ବହୁତ ମେରା ନାମ ପ୍ରଣତି ନାମ ଦେବେ ହମ ଲୋକ 27 ତାରିଖ ସେ କଲେଜ ଯାତ୍ରା ଥା 27 ତାରିଖ କା କଲେଜ ଯାତ୍ରା କେ ଲିଏ ହମ ଲୋକ 2 ମହିନେ କେ ପହଲେ ସେ ହିଁ ହମ ଲୋକ କା ତୈୟାରୀ ଷ୍ଟାର୍ଟ ହୋ ଗିଆ ଥା। ଗାଓ ଗାଓ ଘର ଘର ପୁରା ହମ ଲୋକ ଘୁମ କେ ୟେ ବାଲା ଅନୁଦାନ ହମ ଲୋକ ଲିଏ ଥେ ସବକେ ଘର ସେ। ଔର ହମ ଲୋକ କେ ଜିତନେ ଭି ଟୋଲି ହେ, ମହିଳା ମଣ୍ଡଲ, ଯୁବା ମଣ୍ଡଲ, ଜିତନା ଭି ମଣ୍ଡଲ ଲୋକ ହେ, ହମ ଲୋକ ବହୁତ ପରିଶ୍ରମ କିଏ ଥେ 27 ତାରିଖ କା କଲେଜ ଯାତ୍ରା। ହମ ଲୋକ 1008 କଲେଜ ସେ ଷ୍ଟାର୍ଟିଂ ହୁଆ ଥା ହମ ଲୋକ କା, ଓ ବାଲା ବହୁତ ଅଚ୍ଛେ ସେ ହୁଆ ହମ ଲୋକ କା। ଔର ଅଭି 28-29-1 ତାରିଖ କା ହମ ଲୋକ କା କଲେଜ ଯାତ୍ରା କେ ବାଦ ୟଜ୍ଞ ହେ, ଔର 28 ତାରିଖ କା ୟଜ୍ଞ ଭି ବହୁତ ଅଚ୍ଛେ ସେ ପୂର୍ଣ୍ଣ ହୁଆ, 29 କା ଭି ବହୁତ ଅଚ୍ଛେ ସେ ପୂର୍ଣ୍ଣ ହୁଆ। ୟେ 1 ତାରିଖ କା ପୂର୍ଣ୍ଣ ହୁଆ ଥା, ୟେ ଆଜ ହମ ଲୋକ କା ଲାଷ୍ଟ ଡେ ହେ, ଔର ହମ ଲୋକ କୋ ବହୁତ ଅଚ୍ଛା ଭି ଲଗ ରହା ହେ, ଔର ବହୁତ ଦୁଃଖ ଭି ହୋ ରହା ହେ କି ହମ ଲୋକ ଶାନ୍ତି କୋ ସେ ଟୋଲି ମଗୱାଏ ଥେ। ଔର ଆମ ଭି ଜୋ ପ୍ରବଚକ ପ୍ରଭାକର ତିୱାରୀ ଥେ, ବହୁତ ଅଚ୍ଛେ ସେ କୋ ପ୍ରବଚନ ଭି ଦେ ଥେ ହମ ଲୋକ କା ଶାନ୍ତ ବଚନ କା। ଭିକାରୀ ଚରଣ ଧରିଛି ଟିଟିଲାଗଡ଼।
ମଣ୍ଡଳରେ ଚାଲିଛି। ସେତେବେଳେ ଗାୟତ୍ରୀ ମନ୍ଦିର ହୋଇନଥିଲା, ପ୍ରଥମ କରି କିଛି ଜଣ ମାନ୍ୟ ସମ୍ମାନ୍ୟ ଲୋକ ଯେଉଁମାନେ ଆଜି ଆଉ ପୃଥିବୀରେ ନାହାନ୍ତି ସେମାନେ ଆରମ୍ଭ କରିଥିଲେ। ସେ ଭିତରୁ ବସନ୍ତ ବିହାରୀ ଦର୍ଜୀ, ଆମର ଜୟନାରାୟଣ ଜେନା, ଆଉ ଜୟନାରାୟଣ ଅଗ୍ରୱାଲ, ମୃତ୍ୟୁଞ୍ଜୟ ଜେନା, ବାବୁଲାଲ ଅଗ୍ରୱାଲ, ଏହିପରି କିଛି ଜଣଙ୍କର ଆରମ୍ଭରେ ଏ ଗାୟତ୍ରୀ ପୂଜାଟା ଆରମ୍ଭ କରାଗଲା।